ଜାଣି ଖୁସି ହେଲି ଓଡ଼ିଶାରେ ଗୌରୀ ବୋଲି ଗୋଟେ ଚ୍ୟାନେଲ ଆରମ୍ଭ ହେଉଛି। ଏ ଚ୍ୟାନେଲ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି, କୃଷି, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ଟୁରିଜିମ, କ୍ରୀଡ଼ା, ଆଦିବାସୀ ହରିଜନ ମାନଙ୍କର ଡେଭଲପମେଣ୍ଟ, ମାଇନର କମ୍ୟୁନିଟି ଡେଭଲପମେଣ୍ଟ, ରାସ୍ତାଘାଟ ଏବଂ ଚୋରି, ଡକାୟତ, ମର୍ଡ଼ର, ରେପ ସବୁ ପ୍ରକାର ଚିତ୍ର ଲୋକଲୋଚନକୁ ଆଣିବ, ଓଡ଼ିଶାର ସୁନାମ ବଢ଼ିବ, ଖୁବ ଭଲ ହେବ। ମୁଁ ଆଶା କରୁଛି ହେ ଜଗନ୍ନାଥ, ହେ ଆଲ୍ଲା ଯୀଶୁ ବୁଦ୍ଧ, ହେ ମା ଲକ୍ଷ୍ମୀ ଗୌରୀ ଚ୍ୟାନେଲକୁ ଆଶୀର୍ବାଦ ଦିଅ, ତାଙ୍କ କର୍ମଚାରୀମାନେ ଦକ୍ଷତା ବଢ଼ୁ ଏବଂ ଏ ଚ୍ୟାନେଲ ସୁନାମ ଅର୍ଜନ କରୁ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା।